ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଆଉ ଏହି ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ବୁଲିଥିଲା ଧାରୁଆ ମାରଣାସ୍ତ୍ର। ଧାରୁଆ ମାରଣାସ୍ତ୍ରରେ ପ୍ରାୟ ବାର ଜଣ ଗୁରୁତର ହୋଇଯାଇଥିବା ଜଣାପଡ଼ିଛି। ଆଉ ଗୁରୁତର ବ୍ୟକ୍ତିମାନଙ୍କୁ ଏବେ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସୂଚନା ମୁତାବକ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଧୀନରେ ଥିବା ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ପନ୍ଦର ଭଣିଆ ଗ୍ରାମରେ ବୁଲିଛି ଧାରୁଆ ମାରଣାସ୍ତ୍ର। ଗାଁରେ ଚାଲିଥିଲା ଅଗ୍ନି ଉତ୍ସବ। ଆଉ ଏହି ଅଗ୍ନି ଉତ୍ସବରେ ଗାଁରେ ସମସ୍ତେ ଖୁସି ଥିଲେ। ଗୋଟିଏ ପଟେ ହେଉଛନ୍ତି ଭୂତିଆ ପରିବାରର ଗୋଷ୍ଠୀ, ଆଉ ଗୋଟିଏ ପଟେ ହେଉଛନ୍ତି ଅନ୍ୟ ଗୋଷ୍ଠୀ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହେଲା। ଏବେ ଭୂତିଆ ପରିବାରର ସମସ୍ତ ସଦସ୍ୟ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ଅନ୍ୟ ଗୋଷ୍ଠୀର ମହିଳାମାନେ ଏବେ ଥାନାକୁ ଅଭିଯୋଗ ଦେବା ପାଇଁ ଆସିଛନ୍ତି। ଅଗ୍ନି ଉତ୍ସବରେ ଯେହେତୁ ଆମର ସବୁ ଗାଁ ଗ୍ରାମବାସୀ ଯୁଗ ଦେଇକି ଅଗ୍ନି ଉତ୍ସବ କରିବା ପାଇଁ ସେ ତାଙ୍କର ବସିଥିଲେ, ଆମେ ସବୁ ଲେଡ଼ିଜ୍ ମାଆମାନେ ସବୁ ଦେଖି ଆସିଥିଲୁ। ଅଗ୍ନି ଉତ୍ସବ ଦେଖି ବୋଲି ସେଠି ଥିଲୁ। ଆମର ଯେତେବେଳେ ସେ ଠାକୁର ଘରକୁ ଠାକୁର ଆଣିବା ପାଇଁ ଗଲେ ସେ ଠାକୁର ଦେଲେନି। ଆମେ ଯେଉଁ ଲେଡ଼ିଜ୍ ଥିଲୁ ସେ ସଡନ୍ ଆସିକି ମୋତେ ମୋ ଲୁଗାପଟାକୁ ଟାଣି ମୋ ହାତରୁ ମୋବାଇଲ୍ ଛଡ଼େଇ ନେଇଗଲେ। ତେବେ ଏହି ଘଟଣାକୁ ସମାଧାନ କରିବା ପାଇଁ ଏସ୍ଡିପିଓ ରମାକାନ୍ତ ମହାଳିଙ୍କ ନେତୃତ୍ୱରେ ବଅଁରପାଳ ଥାନା ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଦେଖିବାକୁ ରହିଲା ଏହି ଘଟଣା କେମିତି ସମାଧାନ ହେଉଛି। ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।